ଜାତିମୁକ୍ତ ହେଲା ପୁରା ଗାଁ। ଏବେ ଗାଁ ସାରା ଲୋକଙ୍କ ସାଙ୍ଗିଆରେ ଗୋଟିଏ ନାଁ। ମଣିଷ ଯେତେ ଆଗକୁ ବଢ଼ିଲେ ବି ଆଜିକା ଦିନରେ ବହୁ ଉଚ୍ଚ ଶିକ୍ଷିତଙ୍କ ଭିତରେ ଏବେ ବି ଜାତିଭେଦ ଭାବନା ରହିଛି। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ରର ଗୋଟିଏ ଗାଁ ଚର୍ଚ୍ଚାକୁ ଆସିଛି। ମହାରାଷ୍ଟ୍ର ବିଡ୍ ଜିଲ୍ଲା ସୋନ୍ଦଲା ଗାଁକୁ ଆନୁଷ୍ଠାନିକ ଭାବେ ଜାତିମୁକ୍ତ ଘୋଷଣା କରାଯାଇଛି। ଏଠି କୌଣସି ଜାତିଭେଦ ଆଉ ନାହିଁ। ଏଠି ସ୍କୁଲରେ ନାମଲେଖା ସମୟରେ ପିଲାମାନଙ୍କର ଆଉ କୌଣସି ଭିନ୍ନ ଭିନ୍ନ ଟାଇଟଲ ବା ସାଙ୍ଗିଆ ଲେଖାଯିବ ନାହିଁ। ସାଙ୍ଗିଆ ବଦଳରେ ବାପାଙ୍କ ନାଁ କିମ୍ବା ଭାରତୀୟ ବୋଲି ଲେଖିପାରିବେ। ଜାତି ନୁହେଁ, ମଣିଷ ପଣିଆ ହିଁ ଜଣେ ବ୍ୟକ୍ତିର ଅସଲ ପରିଚୟ ବୋଲି ନୂଆ ପିଢ଼ିଙ୍କୁ ଆରମ୍ଭରୁ ଶିଖାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଗ୍ରାମବାସୀ। ଗାଁକୁ ଜାତିମୁକ୍ତ କରିବାକୁ ଫେବୃଆରୀ 5 ତାରିଖରେ ସୌନ୍ଦଲାରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଡକାଯାଇଥିଲା। ସରପଞ୍ଚ ସେଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗ୍ରାମବାସୀ କୌଣସି ସରକାରୀ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଜାତିର ଉଲ୍ଲେଖ ହେବ ନାହିଁ ବୋଲି ସ୍ଥିର କରିଥିଲେ। ସେହି ଅନୁସାରେ ଆଗକୁ ସେଠାରେ ସାମାଜିକ ଉତ୍ସବ ହେଉ ବା ଧାର୍ମିକ ସମାରୋହ ହେଉ, ଭିନ୍ନ ଭିନ୍ନ ଜାତିର ଲୋକଙ୍କ ଖାଇବା ଲାଗି ଅଲଗା ଅଲଗା ବ୍ୟବସ୍ଥା ଆଉ କରାଯିବ ନାହିଁ। ବଦଳରେ ପଙ୍ଗତ ବ୍ୟବସ୍ଥା କରାଯିବ, ଯେଉଁଠି ସମସ୍ତେ ଏକାଠି ବସି ଖାଇବେ। ଏଠି କୌଣସି ଜାତିଭେଦର ଦବଦବା ରହିବ ନାହିଁ। ସୌନ୍ଦଲାର ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀଙ୍କ ଉଦ୍ୟମ ଯୋଗୁଁ ଏହି ମହତ୍ ପଦକ୍ଷେପ ନିଆଯାଇପାରିଛି। ସେମାନେ ଲକ୍ଷ୍ୟ କରିଥିଲେ ଯେ ନିର୍ବାଚନ, ସାମାଜିକ କିମ୍ବା ଧାର୍ମିକ ଉତ୍ସବରେ ଅଧିକାଂଶ ସମୟରେ ଜାତିର କଥା ଉଠିଥାଏ। ଏହାକୁ ନେଇ ଦ୍ୱନ୍ଦ୍ୱ ବି ଉପୁଜେ, କଳହ ବି ଲାଗେ। ଏହା ଲୋକଙ୍କ ଭିତରେ ଦୂରତା ସୃଷ୍ଟି କରିଥାଏ। ତେଣୁ ପ୍ରକୃତ ବିକାଶ ଚାହୁଁଥିଲେ ଜାତି ପ୍ରଥା ଭଳି ପୁରୁଣା ଶୃଙ୍ଖଳାକୁ ଛିଡାଇବାକୁ ହେବ ବୋଲି ସେମାନେ ଗାଁର ବୟସ୍କ ଲୋକଙ୍କୁ ବୁଝାଇଥିଲେ। ବୟସ୍କମାନେ ବି ଏହି ପ୍ରଗତିଶୀଳ ବିଚାରଧାରାକୁ ଗ୍ରହଣ କରିଥିଲେ। ଯୁବଗୋଷ୍ଠୀଙ୍କ କହିବା କଥା, ସରକାରୀ ଦସ୍ତାବିଜରେ ଜାତିକୁ ପୁରା ଶେଷ କରିବା ସହଜ ହେବ ନାହିଁ, କିନ୍ତୁ ମାନସିକତାରେ ପରିବର୍ତ୍ତନ ସବୁଠୁ ଜରୁରୀ। ଲୋକଙ୍କ